ଆଜ୍ଞା ଜୟ ଜଗନ୍ନାଥ। ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦ୍ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁ ନମଃ। ನೀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ଜଗଦାନନ୍ଦ ବନ୍ଦାୟ ଜଗନ୍ନାଥ ନାଥ ତସ୍ୟ ମେ ନ ସଂଶୟଃ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୂତଂ ପ୍ରଭୁ ମୁଦୀରୟେ ମୁଖଃ କରୋତି ବାଚାଳଂ ପଙ୍ଗୂ ଲଂଘୟତେ ଗିରିଂ ଯତ ଗୋପାଦମହଂ ବନ୍ଦେ ପରମାନନ୍ଦ ମାଧବଂ। ହରି ବୋଲ ହରି ହରି ବୋଲ ହରି ହରି ବୋଲ ଶୈଳାଧିନାଥୀନାଥ ଜଗତା ମଧୀଶଂ ସିଦ୍ଧସ୍ୱରଂ ଶରଣେକନାଥଂ। ଓଂ ନମୋ ଭଗବତେ ବାସୁଦେବ ରକ୍ତାଙ୍ଗରୂଢଦର୍ପଭଞ୍ଜନ ୀଭୂତ ସମସ୍ତ ବେଦ ବନିତା ଲୋକେ ବ୍ରହ୍ମେନ୍ଦ୍ରଗଙ୍ଗାଧରଂ ବନ୍ଦେ ମୁକୁନ୍ଦ ପ୍ରିୟ ଶ୍ରୀଦାସନ ନୀଳଭୂଜା ସୁସେତୁ ସ୍ତନ ମଣ୍ଡଳ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଏହି ମହାନ କରିଥାନ୍ତି ମଣିମା ସଂସାରକୁ ସୁଖମୟ କରିଥାଏ। ଜୟ ଜଗନ୍ନାଥ।